ହ୍ୟାଲୋ ସାଙ୍ଗମାନେ, welcome back my mini vlog। କେମିତି ଅଛନ୍ତି ଆପଣମାନେ? I Hope ସମସ୍ତେ ଭଲରେ ଥିବେ। ତ ଏଇଟା ଥିଲା ସରସ୍ୱତୀ ପୂଜା ଦିନର ଭିଡ଼ିଓ। ଟିକେ ଇସ୍ୟୁ ଥିଲା, ସେଥିପାଇଁ ମୁଁ ପୋଷ୍ଟ କରିପାରିନଥିଲି। ତ ଚାଲନ୍ତୁ, ଆଜି ଭିଡ଼ିଓଟା କମ୍ପ୍ଲିଟ୍ କରିଦେବା। ତ ଫାଇନାଲି ମୁଁ ବାହାରିଲି କଲେଜକୁ। ଯିବା ପାଇଁ ଇଚ୍ଛା ନଥିଲା, କିନ୍ତୁ ସାଙ୍ଗମାନେ ଫୋନ୍ କଲେ ତ ବାହାରିଛି। ଦେଖିପାରୁଥିବେ ଆପଣମାନେ, ଟିକେ ଥଣ୍ଡା ବି ଧରିଥିଲା, ତ ଜ୍ୟାକେଟଟା ନେଇଛି। ଆମେ ଗଲା ପରେ ସାଙ୍ଗ ସହ, ମାନେ ଗାଡ଼ି ନେଇନୁ, ଚାଲି ଚାଲି ସେଠୁ ଗଲୁ। ଗାଡ଼ି ନେଇକି ଯିବା ଆଉ ଚାଲିକି ଯିବା ମଜା ଟିକେ ଅଲଗା ଅଛି। ତ ଆମେ ପାଖ କଲେଜଟା, ସେଥିପାଇଁ ସେଠୁ ମୋ ସାଙ୍ଗ ଘରେ ଗାଡ଼ିଟା ଛାଡ଼ି ଦେଇକି ଆମେ ବାହାରିଲୁ କଲେଜକୁ। ଏଇ ହେଉଛି ପ୍ଲସ୍ ଟୁ କଲେଜ। ପ୍ଲସ୍ ଟୁ college ପାଖାପାଖି ପହଞ୍ଚି ଗଲୁଣି। ଏଟା ଅଛି ପ୍ଲସ୍ ଟୁ କଲେଜ, ସୁକ୍ରୁଡ଼ି ଡିଗ୍ରୀ କଲେଜ। ତା ଆଗରେ ଆମ କଲେଜଟା ଅଛି। ତ ଫାଇନାଲି ପହଞ୍ଚିଗଲୁ। ଚାଲନ୍ତୁ ଦେଖିବା ଆମ କଲେଜର ଡେକୋରେଟ୍ କେମିତି ହେଇଛି। ଇଏ ହେଉଛନ୍ତି ସାଙ୍ଗମାନେ। ତ ଚାଲନ୍ତୁ, ଭିତରକୁ ଯାଇକି ଦେଖିବା ମୂର୍ତ୍ତି ଫୂର୍ତ୍ତି ସବୁ କେମିତି ଅଛନ୍ତି, କେମିତି ବସେଇଛନ୍ତି। ଆଉ ସେ ଡେକୋରେଟ୍ ଦିନ ମୁଁ ଆସିନଥିଲି, ତ ସେଥିପାଇଁ ମୁଁ ଠିକ୍ ସେ ଜାଣିନି, କାହିଁକିନା ଆମର ଏକ୍ଜାମ୍ ବି ଚାଲିଛି। ତ ଏସବୁରେ ଏତେ ଡେକୋରେଟ୍ ଫେକୋରେଟ୍ ଆମ ଫାଷ୍ଟ ଇୟର୍ ଛୁଆ ଅଛନ୍ତି, ସେମାନେ କରିଦେଇଥିଲେ। ତ ବହୁତ ହି ଭଲ ହେଇଛି। ଦେଖିପାରୁଥିବେ ଆପଣମାନେ, ମାନେ କମ୍ ଜିନିଷରେ ବି ବହୁତ ବଢ଼ିଆ କରିଛନ୍ତି ସେମାନେ। ବହୁତ ହି ଭଲ ଲାଗୁଛି। ସେସବୁ ଦେଖି ସାରିଲା ପରେ ଆମେ ଟିକେ ବୁଲାବୁଲି ପାଇଁ ଆସିଲୁ। ତ ଏଇଠି ଇଏ ହେଉଛନ୍ତି ଆମ ଅନର୍ସର ପିଲାମାନେ। ଦେଖନ୍ତୁ, ବହୁତ ମଜାମସ୍ତି କରିଛନ୍ତି। ତ ଇଏ ମୋତେ ଡାକୁଛି କି ଚାଲ, ପାଣି ପିଇବା ପାଇଁ ଯିବା ବୋଲି। ସେ ଯାଇକି ଆସିଲା। ତ ଇଏ ହେଉଛି ମୋ ସାଙ୍ଗ, ଇଏ ହେଉଛି ବଟନୀ ଅନର୍ସର ସାଙ୍ଗ। ସେସବୁ ହେଲା ପରେ ଫାଇନାଲି ଆମକୁ ଖାଇବା ପାଇଁ ଡାକିଲେ। ଗଲୁ। ଲାଇନ୍ ଲମ୍ବା, କ'ଣ କରିବ? ଭୋକ ଲାଗୁଛି, ଲାଇନ୍ ତ କରିବା ପାଇଁ ପଡ଼ିବ। କ'ଣ ସବୁ ହେଇଛି ଦେଖିବା ଆଜି। ତ ଲାଇନ୍ କରି କରି ଫାଇନାଲି ଆମେ ପହଞ୍ଚିଗଲୁ। ଆମ ଟିଚର ମାନେ ହିଁ ଦେଉଛନ୍ତି ହେଲା। ଆମ ସାଙ୍ଗ, ଟିଚର ସବୁ, ଆମ ଉପର ବ୍ୟାଚର ଦିଦିମାନେ ସବୁ ନେଇକି ଆସିଗଲୁ। ଦେଖ, ଆଇଟମ୍ କ'ଣ ହେଇଛି ସବୁ। ଖଟା କରିଥିଲେ, ଡାଲମା ଆଉ ପନିର କରିଥିଲେ, ପାଏସ। ସେତିକି ଖାଇସାରିଲା ପରେ ଆମେ ଯାଉଛୁ ଧୋଇ ହେବା ପାଇଁ। ଏଇଟା ହେଉଛି ଆମ ନ୍ୟୁ ବନା ହେଉଛି ଛାତ ଗୋଟେ, ସେଇଠି ଖାଇବା ପାଇଁ ଯାଇଥିଲୁ। ସେଠୁ ଯାଇକି ଗଲୁ ଧୋଇ ହେବା ପାଇଁ। ଧୋଇ ହେବା ପାଖରେ ବି ବହୁତ ଲମ୍ବା ଲାଇନ୍। ସେଠି ଧୁଆ ଧୋଇ ହେଲା ପରେ ଦେଖିପାରୁଥିବେ ଆପଣମାନେ, ସାଙ୍ଗମାନେ ସବୁ ଏଇଠି ଅଛନ୍ତି। ମୁଁ ବି ଲାଇନ୍ ହେଇଛି। କେତେବେଳେ ଲାଇନ୍ ପହଞ୍ଚିବ, ଧୋଇଆ ଧୋଇ ହେଇକି ପୁଣି ଘରକୁ ଯିବାର ଅଛି। ମୁଁ ଧୋଇ ହେଇକି ଦେଖୁଛି, ଏମାନେ କେତେ ଧୋଇ ହେଉଛନ୍ତି ଦେଖୁଛି। କ'ଣ କହିବ? ସବୁ ସରିଲା ପରେ ଆମେ କିଛି ବେଶୀ ଲେଟ୍ ରହିନୁ। ଫାଇନାଲି ଆମେ ବାହାରି ଗଲୁ ଘରକୁ। ବହୁତ ଲେଟ୍ ବି ହେଇଗଲା, ସେଥିପାଇଁ ଏତେ ଲେଟ୍ ରହିଲୁନି ସେଠି। ଫଟୋ ଫଟୋ ଏଠି ଏତେ ଉଠେଇନୁ। କାଲି ସବୁ ସରିଲା ପରେ ଆମେ ବାହାରିଲୁ ଘରକୁ। ଲେଟ୍ ବି ଟିକେ ହେଇଯାଇଥିଲା, ଘରେ ବି ଟିକେ କାମ ଥିଲା। ତ ଇଏ ମୋ ସାଙ୍ଗ ଚାଲିଛନ୍ତି ଆଗରେ ଚାଲି ଚାଲି। ଆମ ଜଣେ ଆଉ ଜଣେ ସାଙ୍ଗ ଆସିଲେନି, ତାଙ୍କର କ'ଣ ଗୋଟେ ବ୍ଲକର କାମ ଥିଲା, ତ ସେ ଆସିପାରିଲେନି। ସେଥିପାଇଁ ଆମେ ଚାଲିକି ପଳେଇ ଆସିଲୁ, ନହେଲେ ଆମେ ଗାଡ଼ିରେ ହିଁ ପଳେଇ ଆସିଥାନ୍ତୁ। ତ ଫାଇନାଲି ଆମେ ଘରକୁ ପହଞ୍ଚା ପହଞ୍ଚି ହେଇଗଲୁଣି, ଦେଖିପାରୁଥିବେ। ତ ସାଙ୍ଗମାନେ, ଭିଡ଼ିଓଟା ଟିକେ ଲେଟ୍ ହେଇଗଲା। ଟିକେ ଇସ୍ୟୁ ଥିଲା, ସେଥିପାଇଁ ସେଇଦିନ ହିଁ ପୋଷ୍ଟ କରିହେଲାନି। ତେଣୁକରି ଆଜି କରିଛି। I Hope ଆପଣମାନେ ବୁଝିପାରିବେ। ତାକୁ ପହଞ୍ଚେଇ ଦେଇକି ଫାଇନାଲି ମୁଁ ଯାଉଛି ଘରକୁ। ସେତେବେଳକୁ ନାନା ଆସିକି ପହଞ୍ଚିଗଲେ। କହୁଛନ୍ତି, ଭୋଗ କାଇଁ? ଦେଖନ୍ତୁ, ନାନା ପଚାରୁଛନ୍ତି, ଭୋଗ କାଇଁ? ତ ଭୋଗ ଦେଇନାହାନ୍ତି, ଖାଇବା ପାଇଁ ଦେଲେ, ଖାଇକି ପଳେଇ ଆସିଲି କହିଦେଲି। ଆଉ କ'ଣ କହିବି? ତାଙ୍କ ସହିତ କଥା ହେଇକି କଥାବାର୍ତ୍ତା ହେଲୁ। ସେ ଏକ୍ଜାମ୍ ଫେକ୍ଜାମ୍ ବିଷୟରେ କିଛି ପଚାରୁଥିଲେ। ତାଙ୍କ ସହିତ କଥା ହେଇକି ଫାଇନାଲି ମୁଁ ପଳେଇ ଆସିଲି ଘରକୁ। ତ ଏଇଠି ମୁଁ କିଛି ସାମାନ ଦରକାର ଥିଲା, ତ ମୁଁ ଏଠି ଦୋକାନ ପାଖରେ ଠିଆ ହେଇଥିଲି। ସାମାନ ଫାମାନ ନେଇକି ମୁଁ ଫାଇନାଲି ପହଞ୍ଚିଗଲି ଘରେ। ଘରକୁ ପହଞ୍ଚିଲା ପରେ ପୁଣି ମୋର ଆଉ ଗୋଟେ ଜାଗାକୁ ଯିବାର ଥିଲା, ସେଠି ଟିକେ କାମ ଥିଲା। ତ ଘରକୁ ପହଞ୍ଚିକି ମୁଁ କିଛି ସାମାନ ଆଣିଥିଲି, ସେସବୁ ଘରେ ରଖିକି ପୁଣି ମୋର ଯିବାର ଥିଲା। ଦେଖିପାରୁଥିବେ, ଏଇଟା ଅଛି ଆମ ଘର। ଟିକେ ଥଣ୍ଡା ବି ଧରିଛି, ଟିକେ ଠିକ୍ ବି ଲାଗୁନି, ଭଏସ୍ ବି ଟିକେ କେମିତି ଆସୁଛି। ଦେଖିପାରୁଥିବେ, ଜ୍ୟାକେଟ୍ ଆଣିକି ଯାଇଥିଲି। ଥଣ୍ଡା ଏତେ, କିଏ ଷ୍ଟାଇଲ୍ ମାରିବ ସେଠି? ତ ମୋ ଘରକୁ ପହଞ୍ଚିଲା ବେଳେ ମୋର ଜଣେ ସାନ ଭାଇ ଆଗ ଦୌଡ଼ିକି ଆସନ୍ତି, କ'ଣ ନେଇକି ଆସୁଛି ବୋଲି। ଦେଖିବେ ଆପଣ, ୱେଟ୍। ଦେଖନ୍ତୁ, ସେ ସ୍କୁଲ ଗଲାନି। ତାଙ୍କର ପୂଜା ଥିଲା, ଫିର୍ ବି ସେ ଗଲାନି। ହେଲା, ମୁଁ ଯିବିନି କହିକି ମତେ କହୁଛି, ଭୋଗ କାଇଁ? ଦେଖନ୍ତୁ, ବେଚାରା ଛୁଆଟା, ଯାଇଥିଲେ ଭୋଗ ଖାଇଥାନ୍ତା ଘରେ, ଗଲାନି ଆଉ। ତ ପହଞ୍ଚିକି ଘରେ ପହଞ୍ଚିକି ଟିକେ ସେସବୁ ସାମାନ ରଖିକି ମୋତେ ଆଉ ଗୋଟେ ଜାଗାକୁ ବି ଯିବାର ଥିଲା, ତ ମୁଁ ଟିକେ ଜଲ୍ଦି ଆସିଲି। ଭିଡ଼ିଓଟା ବି ଟିକେ ଲେଟ୍ ହେଇଗଲା। ପୂଜା ଦିନର ଭିଡ଼ିଓ ଆଜି ଯାଇକି, କ'ଣ କରିବା, ସିଚୁଏସନ୍ ସେମିତି ଥିଲା। ଆଉ ଇଏ ହେଉଛି ଆମ ପୁଚୁ, ଦେଖନ୍ତୁ। ଏମିତି ଆମର ତିନିଟା ଥିଲେ, ତିନିଟାରୁ ଦୁଇଟା ମରିଗଲେ। କେମିତିରୁ କେଜାଣି, ଖାଇବା ପିଇବା ସବୁ ଠିକ୍ ଥିଲା, ଫିର୍ ବି କେମିତି ମରିଗଲେ କେଜାଣି। ଦେଖନ୍ତୁ, ଇଏ ବହୁତ ଭଲ ହେଲା। ତା ପାଇଁ ଖାଇବା ଆଣିଥିଲି, ତାକୁ ଖୁଆଇକି ତାକୁ ରଖି, ତାକୁ ସେ ବାହାରେ ଛାଡ଼ିଦେଲେ ବିଲେଇ ଆସିବେ, କୁକୁର ଆସିବେ, ନେଇକି ଖାଇଦେବେ। ସେଥିପାଇଁ ଆମେ ତାଙ୍କର ଘରେ ହିଁ ରଖିଥାଉ। ହେଲା, ସେ ସେଇଠି ହିଁ ଥାଏ। ତାକୁ ଏମିତି ଭାତ କି ଏମିତି ଘାସ ବଗେରା ଖାଏ। ତାକୁ ସେ ସବୁ ଆଣିଦେଉ, ସେ ଭିତରେ ହିଁ ରଖିଦେଇଥାଉ, ବାହାରେ ତାକୁ ଛାଡ଼ୁନି। ଯେବେ ଆମେ ତା ପାଖରେ ଥାଉ, ସେତେବେଳେ ହିଁ ଛାଡ଼ିଦେଉ। ତ ତା ସହ ଟିକେ ମସ୍ତି କରିକି ଫାଇନାଲି ମୁଁ ଏବେ ବାହାରି ଯିବି ଟିକେ ଇଏ ପାଇଁ, ବ୍ୟାଙ୍କ ଯିବାର ଅଛି। ତ ଗାଇସ୍